ଭାଲୁ ବଜାଏ ବଜା। ଗୋଟିଏ ବଡ଼ ଜଙ୍ଗଲରେ ଭୋଲା ନାମକ ଏକ ଭାଲୁ ରହୁଥିଲା। ଭୋଲା ବହୁତ ସରଳ ଥିଲା, କିନ୍ତୁ ତାର ଗୋଟିଏ ବଡ଼ ସଉକ ଥିଲା। ସେ ସଙ୍ଗୀତ ବହୁତ ଭଲ ପାଉଥିଲା। ଦିନେ ଜଙ୍ଗଲ ପାଖ ଦେଇ ଏକ ବଜାବାଲା ଦଳ ଯାଉଥିଲେ। ସେମାନଙ୍କ ଗାଡ଼ିରୁ ଭୁଲରେ ଗୋଟିଏ ପୁରୁଣା ଡ୍ରମ୍ ବାଜା ଖସି ପଡ଼ିଲା। ଭୋଲା ସେହି ବଜାଟିକୁ ପାଇ ବହୁତ ଖୁସି ହୋଇଗଲା। ସେ ବଜାଟିକୁ ନିଜ ବେକରେ ଝୁଲାଇ ଦେଲା ଏବଂ ଦୁଇଟି କାଠି ଧରି ବଜାଇବାକୁ ଲାଗିଲା, ଡମ୍ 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 ଡମ୍। ବଜାର ଶବ୍ଦ ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଜମା ହୋଇଗଲେ। ବୁଲି ମାଙ୍କଡ଼ ଗଛ ଉପରେ ଡେଇଁ ଡେଇଁ ନାଚିବାକୁ ଲାଗିଲା। ରଙ୍ଗୀନ ଶୁଆ ଗୀତ ଗାଇଲା। ଠେକୁଆ ତାର କାନ ହଲାଇ ତାଳ ଦେଲା। ଭୋଲା ଏତେ ଖୁସି ହୋଇଗଲା ଯେ ସେ ଜଙ୍ଗଲ ସାରା ବୁଲି ବୁଲି ବଜା ବଜାଇଲା। ସେଦିନ ଜଙ୍ଗଲରେ ଏକ ବଡ଼ ଉତ୍ସବ ପରି ମାହୋଲ ହୋଇଗଲା। ଭୋଲା ବୁଝିପାରିଲା ଯେ ବାଜା ବଜାଇ ସେ କେବଳ ନିଜକୁ ନୁହେଁ, ବରଂ ସମସ୍ତଙ୍କୁ ଖୁସି କରିପାରୁଛି। ସେବେଠାରୁ ଜଙ୍ଗଲରେ ଯେବେ ବି କାହାର ଜନ୍ମଦିନ ବା କିଛି ଖୁସିର ଖବର ଆସେ, ସମସ୍ତେ ଭୋଲାକୁ ଡାକନ୍ତି। ଆଉ ଭୋଲା ମଧ୍ୟ ଆନନ୍ଦରେ ନାଚି ନାଚି ବଜାଏ, ଡମ୍ ଡମ୍ ଡମ୍।